ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ ଫାଇନାଲ ଚାଲିଥିବା ବେଳେ ସାରା ଦୁନିଆର ନଜର ମ୍ୟାଚ୍ ଉପରେ ଅଟକି ରହିଥିଲା ବେଳେ ଠିକ୍ ସେହି ସମୟରେ କ୍ରିସ୍ ଗେଲ୍କୁ ଦେଖିବାକୁ ମିଳିଛି ଏକ ଭିନ୍ନ ଅବତାରରେ, ଯେଉଁଠି ସେ ନିଆରା ଅନ୍ଦାଜରେ ଫାଇନାଲ ଖେଳୁଥିବା ଦୁଇ ଦଳ ଆରସିବି, ପଞ୍ଜାବକୁ ସମର୍ଥନ ଜଣାଇଛନ୍ତି। ମୁଣ୍ଡରେ ପଗଡ଼ି ପିନ୍ଧି ସେ ପଞ୍ଜାବ କିଙ୍ଗସକୁ ସମର୍ଥନ ଜଣାଇଥିବା ବେଳେ ଆରସିବିର ଜର୍ସି ଏବଂ କଷ୍ଟମାଇଜ ଜୋତା ପିନ୍ଧି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ସମର୍ଥନ ଜଣାଇଛନ୍ତି। ଅତୀତରେ ସେ ଉଭୟ ଦଳରେ ଖେଳିଥିବା ବେଳେ ଆଜି ଯେତେବେଳେ ଦୁଇ ଦଳ ଫାଇନାଲରେ ବାଜି ଲଢୁଛନ୍ତି, ସେତେବେଳେ ସେ ଉଭୟ ଟିମ୍କୁ ଶୁଭେଚ୍ଛା ଓ ସମର୍ଥନ ଜଣାଉଛନ୍ତି। ତେବେ 2011ରୁ 17 ଯାଏଁ କ୍ରିସ୍ ଗେଲ୍ ଆରସିବି ପାଇଁ ଖେଳିଥିବା ବେଳେ ସେ 85ଟା ମ୍ୟାଚ୍ରେ 3163 ରନ୍ କରିଥିଲେ, ଯେଉଁଥିରେ ପାଞ୍ଚଟି ଶତକ ଏବଂ 19ଟା ଅର୍ଦ୍ଧଶତକ ରହିଛି। ସେହିପରି 2018ରୁ 21 ଯାଏଁ ପଞ୍ଜାବ କିଙ୍ଗସ୍ ପାଇଁ ମଧ୍ୟ ଖେଳିଛନ୍ତି। 41ଟି ମ୍ୟାଚ୍ରେ 1339 ରନ୍ କରିଥିଲେ, ଯେଉଁଥିରେ ଗୋଟାଏ ଶତକ ଏବଂ 10ଟି ଅର୍ଦ୍ଧଶତକ ରହିଛି। 2009, 2011, 2016ରେ ଆରସିବି ଫାଇନାଲ ଯାଏଁ ଯାଇଥିବା ବେଳେ ତିନି ଥର ଯାକ ନିରାଶ ହୋଇଛି। ସେହିପରି ପଞ୍ଜାବ କିଙ୍ଗସ୍ 2014ରେ ମାତ୍ର ଥରୁଟେ ଫାଇନାଲକୁ ପ୍ରବେଶ କରିଥିବା ବେଳେ ପରାଜୟର ସ୍ୱାଦ ଚାଖିଥିଲା। ତେଣୁ 2025ରେ ଉଭୟ ପରାଜିତ ଦଳ ଫାଇନାଲରେ ଫାଇଟ୍ କରୁଥିବାରୁ ସମସ୍ତଙ୍କ ନଜର ପଡ଼ିଆ ଉପରେ ରହିଥିଲା।